ତାଙ୍କ ପାଦେ ରଖ ଚିତରେ ମୂଢ଼ ମତରେ ଝାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ଦେଖୁ ଦେଖୁ କଣ୍ଟା ବଣ ମରିଯାଉଛୁ ଜ୍ଞାନ ଚକ୍ଷୁ ଥାଉ ହଜାଉଛୁ ପଥରେ ନାହିଁ କି ପାଦ ପରାସ ପଶାନ୍ତି ନ ଦେବୁ ଦୋଷ କ୍ଷଣକ ମାତ୍ର କେ ହେବୁ ପଥରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ତମ ପଥରେ କରିଅଛୁ ସାଙ୍ଗ ସାଥି ଆଗ ପଛକୁ ନ ସେଥି ମାୟା ପ୍ରକୃତିରେ ହୋଇ ରଥରେ ସକଳ ଅଟଇ ମିଥ୍ୟା ଅଳ୍ପ ଦିନର କଥା ଜୀବନକୁ କେହି ନାହିଁ ହିତରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ଶ୍ରୀ ଗୁରୁଙ୍କ ପାଦି ରଖ ଚିତରେ ଫିଟାଇବାକୁ ଏ ବନ୍ଧୁ ତାରିବାକୁ ଭବ ସିନ୍ଧୁ ଯେହୁ କରିଛନ୍ତି ଆତ ଜାତରେ ପଡ଼ୁଅଛି ଧର୍ମ ଡାକ କନେ ଶୁଣି ହେତୁ ରଖ ଗୁରୁଦେବ ଏକା ସମରଥରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ଗୁରୁ ସ୍ୱାମୀ ଯେ ଅଟନ୍ତି ବ୍ରହ୍ମ ଜ୍ଞାନେ ଉଧରନ୍ତି ଅନାଦି ସେ ଅନନ୍ତ ଅଚ୍ୟୁତରେ ସେବା ପାରିଥିଲେ କରି କାଳ ନ ନେବ ଓଟାରି ତେବେ ତୁ ପାଇବୁ ଗତି ମୁକ୍ତିରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ତାହାଙ୍କୁ କଲେ ଭଜନା ମରଣେ ନୁହିଁବୁ ବଣା ନୁହିଁବୁ ଯେ ମନ୍ତେ ଗତା ଗତରେ ଉଇଁଚି ଚନ୍ଦ୍ରମା ପ୍ରାୟ ଜୀବ ରୂପେ ଭାବ ଦେହେ ମିଛ ନୁହେଁ ବ୍ରହ୍ମ ବାକ୍ୟ ସତ୍ୟରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ବ୍ରହ୍ମକୁ ଚିହ୍ନିବୁ ଯେବେ ସଂଶୟ ତୁଟିବ ତେବେ ସଦ ଜ୍ଞାନ ଗତି ପରା ପଥରେ ଅରୂପେ କର ଭଜନା ନ ଲାଗେ ରୂପ ରଞ୍ଚନା ଭାବେ ଭଣେ ଭୀମ ଅରକ୍ଷିତରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ଶ୍ରୀ ଗୁରୁଙ୍କ ପାଦେ ରଖ ଚିତରେ ମୂଢ଼ ମତରେ ଛାଡ଼ ଏ ଜଞ୍ଜାଳ ଶ୍ରମ ପଥରେ ଚାଲ ହେଲା ମହିମା ଲେଖ ଗୁରୁସ୍ୱାମୀ ଗୋଟେ ନା ଯୋଡ଼େ ଏଥିରେ